ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ବୃତ୍ତି ନିମନ୍ତେ କେନ୍ଦ୍ର ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବକୁ ନେଇ ଫୁଲସରା ଷ୍ଟେଟ୍ ବ୍ୟାଙ୍କ ଛକଠାରେ ଫୁଲସରା ନଗର ଯୁବ ସଭାପତି ଗୋପାଳକୃଷ୍ଣ ସାହୁଙ୍କ ନେତୃତ୍ୱରେ ହଜାର ହଜାର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏ ସ୍ୱାକ୍ଷରିତ ଅଭିଯାନକୁ ଫୁଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବାବେଳେ ବିଜେଡ଼ି ସମ୍ପାଦକ ଅଶୋକ କୁମାର ବିଶେଷ, ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ଜିଲ୍ଲା ଉପସଭାପତି ସୁକାନ୍ତ ଭୂୟା ପ୍ରମୁଖ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ନ୍ୟାୟ ଓ ସ୍ୱାକ୍ଷରିତ ଅଭିଯାନ ପାଇଁ ସହଯୋଗ କରିଥିଲେ। ଓଡ଼ିଶାର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଛନ୍ତି। ଆଜିର ଏ ଯେଉଁ ମୋ ଭବିଷ୍ୟତ ଅନ୍ଧକାରରେ ଆମେ ଯେଉଁ ସ୍ୱାକ୍ଷର ଅଭିଯାନ ପୋଲସରା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶରେ ଆମେ ଯେଉଁ ଏଠି ଆୟୋଜନ କରିଛୁ, ଏଠିରେ ଆଜି ହଜାର ହଜାର ଛାତ୍ରଛାତ୍ରୀ ଆସି ଆମ ଗହଣରେ ନିଜର ଦସ୍ତଖତ ଦେଇଛନ୍ତି। ତ କେନ୍ଦ୍ର ଯେଉଁ ଅବହେଳା କରିଛି ତା ବିରୁଦ୍ଧରେ ଆମେ ସାରା ଓଡ଼ିଶାରୁ 10 ଲକ୍ଷ ଛାତ୍ରଛାତ୍ରୀ ଯୁବକ ଆଜି ମାନ୍ୟବର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ। ପୌଷ ପୂର୍ଣ୍ଣିମା ଅବସରରେ ପୁରୀ ବେଳାଭୂମିରେ ସମ୍ପନ୍ନ ହୋଇଛି ତୀର୍ଥରାଜ ମହୋଦଧିଙ୍କ ଆଳତି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତିଙ୍କ ସମେତ ଶତାଧିକ ସାଧୁସନ୍ଥ ଯୋଗଦେଇ ସମୁଦ୍ର ଆଳତି କରିଛନ୍ତି। ଘଣ୍ଟ ଘଣ୍ଟା ଓ ମନ୍ତ୍ର ପାଠରେ ଉଛୁଳି ଉଠିଛି ପୁଣ୍ୟ ମହୋଦଧି। ଭକ୍ତଙ୍କ ହୁଳହୁଳି ଓ ହରିବୋଲ ଧ୍ୱନିରେ ପବିତ୍ର ହୋଇଛି ପରିବେଶ। ଏକ ଆଧ୍ୟାତ୍ମିକ ପରିବେଶର ମହୋଦଧିରେ ପାଳିତ ହୋଇଛି ମହୋଦଧି ଆରତୀର 12ତମ ବାର୍ଷିକ ଉତ୍ସବ। ବିଶ୍ୱକଲ୍ୟାଣ ଓ ବରୁଣଦେବଙ୍କ ଉପାସନା ନିମନ୍ତେ ଏହି ସମୁଦ୍ର ଆଳତି କରାଯାଇଥିଲା। ଶଙ୍କରାଚାର୍ଯ୍ୟ ପ୍ରଥମେ ଆଳତି କରିଥିବା ବେଳେ ଅନ୍ୟ ସାଧୁସନ୍ଥ ଆରତୀ ଅର୍ଚ୍ଚନା କରିଥିଲେ। ଏଥିପାଇଁ ସ୍ୱର୍ଗଦ୍ୱାର ନିକଟସ୍ଥ ଆରତୀ ସ୍ଥଳରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। नवग्रह भी संतुष्ट रहते हैं, श्रीमन नारायण संतुष्ट रहते हैं और समुद्र का पवित्र तट अश्लील मनोरंजन मादक द्रव्यों के चपेट से मुक्त रहता है। गंगा, यमुना, सरस्वती, कृष्णा, कावेरी, क्षिप्रा, नर्मदा, महानदी, ये सब जितनी पवित्र जलधाराएं हैं ये साक्षात या परंपरा से महोदधि में ବିଲୀନ ହୋତି ହେ। ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଆଉ ସମସ୍ତେ ବହୁତ ଉପଭୋଗ କରୁଛନ୍ତି ଆଉ ଭକ୍ତିର ସହିତ ଦେଖୁଛନ୍ତି। ଆଉ ଇଏ ସବୁ ଗୁରୁଜୀଙ୍କ ଯୋଗୁଁ ସମ୍ଭବ ହୋଇପାରିଛି, ଗୁରୁଜୀଙ୍କୁ ଆରମ୍ଭ କରିଛନ୍ତି। ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କୁ ଲାଞ୍ଚ ମାଗିବା ଦୁଇ ଜଣ ସରକାରୀ ବାବୁ ମ୍ୟାଡ଼ାମଙ୍କ ସମେତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ଏହି 3 ଜଣ କର୍ମୀମାନେ ପୌର ନିର୍ବାହୀ ଅଧିକାରୀ ମୋହନ ଚରଣ ଜେନା, ସହକାରୀ ଯନ୍ତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ ଯାଦବଙ୍କୁ କଟକ ଭିଜିଲାନ୍ସ ସେଲ୍ କାବୁ କରିନେଇଛି। ଏହା ସହ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜେନାଙ୍କ ରାଜଗାଙ୍ଗପୁର ସ୍ଥିତ ବାସଭବନ, ଯାଜପୁର ଶ୍ରୀ ମିର୍ଜାପୁର ସ୍ଥିତ ପୈତୃକ ବାସଗୃହ ଉପରେ ଚଢ଼ାଉ କରାଯାଇଛି। ଚଳିତ ବର୍ଷର ପ୍ରଥମ ଥର ପାଇଁ ମା' ମଝି ଘରିଆଣୀ ମନ୍ଦିରରେ ହୁଣ୍ଡି ଖୋଲାଯାଇଛି। ଗତ 5 ମାସ ପରେ ଆଜି କଡ଼ା ସୁରକ୍ଷା ମଧ୍ୟରେ ହୁଣ୍ଡି ଖୋଲାଯାଇଛି। ଚଳିତ ଥର UGB ବ୍ୟାଙ୍କ ଟଙ୍କା ଗଣିବା ଦାୟିତ୍ୱ ନେଇଥିବା ବେଳେ ଭେଙ୍କଟେଶ୍ୱର ମନ୍ଦିର କମିଟି, ସତ୍ୟସାଇ ସେବା ସମିତି, କଲେଜ ଛାତ୍ରଛାତ୍ରୀ ସହଯୋଗ କରିଛନ୍ତି। ଗତଥର ହୁଣ୍ଡିରୁ 61 ଲକ୍ଷରୁ ଅଧିକ ଟଙ୍କା ଓ ସୁନାରୂପା ବାହାରିଥିବା ବେଳେ ଚଳିତ ଥର 60 ଲକ୍ଷରୁ ଅଧିକ ଟଙ୍କା ବାହାରିଥିବା ନେଇ ମନ୍ଦିର କମିଟି ଆଶା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଯୋଜନା କମିଟି ବୈଠକକୁ ବିରୋଧ କରିବା ସହ ବୈଠକ ନ କରାଇବା ପାଇଁ DRDA ସମ୍ମିଳନୀ କକ୍ଷ ଆଗରେ ଧାରଣା ଦେଇଛନ୍ତି 8 ଜଣ ସଭ୍ୟ। କମିଟିରେ ମୋଟ 14 ଜଣ ସଦସ୍ୟ ଥିବାବେଳେ 8 ଜଣ ଧାରଣା ଯୋଗୁଁ ବୈଠକ ହେବ ନାହିଁ। ଗତ 9/5/2018 ହୋଇଥିବା ଯୋଜନା କମିଟି ବୈଠକର ଆଲୋଚନାରେ ଯେଉଁ ସବୁ ପ୍ରକଳ୍ପ ବିରୋଧୀ କରାଯାଇଥିଲା, ସରକାରୀ ଦଳର ମନ୍ତ୍ରୀ ତଥା ଯୋଜନା ବୋର୍ଡର ସଭାପତି ବଦ୍ରୀ ପାତ୍ର କିପରି ତାହା ପାସ୍ କରାଇଲେ ବୋଲି ସଭ୍ୟମାନେ ଅଭିଯୋଗ କରିଛନ୍ତି। ବିନା କୋରମରେ ଅନ୍ୟାୟ ଭାବେ ପ୍ରକଳ୍ପ ସବୁକୁ ପାସ୍ କରିଥିବା ବେଳେ ଏହି ଘଟଣାକୁ ନେଇ ହାଇକୋର୍ଟରେ ରିଟି ପିଟିସନ୍ ହୋଇଛି। ତା'ର ରିପୋର୍ଟ ଆସିନଥିବା ବେଳେ କିପରି ଭାବେ ଦ୍ୱିତୀୟ ବୈଠକ ଡକାଯାଇଛି ବୋଲି ସଭ୍ୟମାନେ ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ହାତ ବାରିସେଇ ସାଜିଥିବା ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବିରୋଧ କରିବା ସହ ମିଟିଂ ହଲ୍କୁ ଛାଡ଼ି ନଥିଲେ ସଭ୍ୟମାନେ। ତେବେ ମନ୍ତ୍ରୀ ବଦ୍ରୀ ପାତ୍ର ଘଟଣାସ୍ଥଳକୁ ଆସିନଥିଲେ। ଏହି ଜିଲ୍ଲାର ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଇସାରାରେ ଏସବୁ କରିଥିବା ବିଜେପି ସଭ୍ୟମାନେ ଅଭିଯୋଗ କରିଛନ୍ତି। ପୂର୍ବ ଆଲୋଚନାରେ ସମସ୍ତ ପ୍ରସଙ୍ଗ ସମାଧାନ ନ ହେବା ପର୍ଯ୍ୟନ୍ତ ବୈଠକ କରାଇଦେବୁ ନାହିଁ ବୋଲି ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମଣ୍ଡପଠାରେ ଡିଜିଟାଲ ଶିକ୍ଷା ସଚେତନତା ଶିବିର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 500ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। ସଭାରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲରାମ କୋଇଡ଼ା ତହସିଲଦାର, କୋଇଡ଼ା ବିଡ଼ିଓ, ସମାଜସେବୀ ଅନିଲ ବାର୍ଲା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଜୁଏଲରାମ ଡିଜିଟାଲ ଯୁଗରେ ଡିଜିଟାଲ ହେବା ଦ୍ୱାରା କିଭଳି ସମସ୍ତ ସୁବିଧାର ଲାଭ ପାଇବେ ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।